ଯଦି ତୁମେମାନେ ଆମର ସାଙ୍ଗ ଅଛ, ଗୁରୁ ସାଙ୍ଗ ଅଛ, କଂଗ୍ରେସ ପାର୍ଟି ସାଙ୍ଗ ଅଛ, ତୁମେ ଜିତନ ବାହାରିବ ମୁଭମେଣ୍ଟ ଆମେ ଆସ ଆଉ କାଣା କହିବି ମୁଁ ବି ତୁମର ସାଙ୍ଗେ ସଫଳ ମୋର ବି ଘରଟା ଭାଙ୍ଗିଦେବା ସେ ତ ମାପି ଟିକେ ପଡ଼ିଗଲାଣି ମୋର ଘର ଆଗ ନମ୍ବର କିଏ ଅଛି ବୋଲେ ତୁମମାନେ ଯଦି ତିଆରି ଅଛ ବୋଲେ ଆମେ ସବୁ ତିଆରି ରେଡ଼ି ତୁମେ ଚିନ୍ତା କରିବା ଦରକାର ନାହିଁ ଭେରି ଗୁଡ଼ ଆରେ ହେଲେ ବାତ କରିବାରେ ରେଡ଼ି ରହ ବାସ୍ ଆମେ ତୁମ ସାଙ୍ଗ ବୋଲି ଧନ୍ୟବାଦ ପୂଜାରୀ ଆଜ୍ଞା ଗୁରୁ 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 ଏଠି ଉପସ୍ଥିତ ଥିବା ମଞ୍ଚରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମର୍ ପଡ଼ା ନେହେଲେ ବି 450-450 ବର୍ଷ ହେଲାନ ଆମେ ଏନ ରହି ଆସୁଛୁ, କିନ୍ତୁ ଆଜି ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତି ସେମାନେ ଆମକୁ ବିସ୍ଥାପିତ କରବାର୍ ଲାଗି ଇ ସରକାର କରିଥିବାରୁ ଆମେ ଏଇ ପ୍ରୋଜେକ୍ଟକୁ ବିରୋଧ କରୁଛୁଁ। ଆର୍ ଇ ପ୍ରୋଜେକ୍ଟ ଲାଗି ଆମେ ସବୁବେଳେ ଲଢ଼ବାର୍ ଲାଗି ଚାହୁଁଛୁ। ଆମେ ଆମର୍ ଭିଟାମାଟି ଛାଡ଼ବାର୍ ଲାଗି ନାଇଁ ଚାହେବାର୍, ଆମେ ଆମର୍ ଭିଟାମାଟି ଧରିକରି ଆମେ ଯୁଗ ଯୁଗ ହେଇକରି ରହିକରି ଆଇଲୁନ, ଆଜି ବି ରହେମୁ, କାଲି ବି ରହେମୁ, ଆଗ୍କେ ରହେମୁ, ସେଥିର୍ଲାଗି ବି ବୋଲି ଆମକୁ ଇ ଲଢ଼େଇଟା ଲଢ଼ବାର୍ ଲାଗି ପଡ଼୍ବା, ଆଉ ସମସ୍ତଙ୍କୁ ମିଶିକରି ହିଁ ଲଢ଼ବାର୍ ଲାଗି ପଡ଼୍ବା। ସେଥିର୍ଲାଗି ଆମର୍ ପୂର୍ବତନ ବିଧାୟକ ସାର୍କୁ ଡାକିକରି ତାଙ୍କନୁ ଆମେ ସତ୍ ବଚନ ମାଗିକରି କିଛି ତାଙ୍କନୁ ଆଶୀର୍ବାଦ ନେବା ଲାଗି ଚାହୁଁଛୁ। ଥ୍ୟାଙ୍କ ୟୁ ଧନ୍ୟବାଦ। ମୁଇଁ ଅନୁରୋଧ କରିମି ଆମର୍ ପଡ଼ାର ରାଜକିଶୋର ବାପ ଅନୁରୋଧ କରିମି ସେ ଦୁଇ ପଦ କହିବି ଆଜିର ଏଇ ଶୁଭ ମୁହୂର୍ତ୍ତରେ ସଭାପତି ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ହୋଇ ନିଜକୁ ସାମିଲ କରିଥିବା ଶ୍ରୀଯୁକ୍ତ ଭୂତପୂର୍ବ MLA ଶ୍ରୀଯୁକ୍ତ ଗୁରୁବାବୁ, ଆମର୍ କଂଗ୍ରେସର ଉପସଭାପତି ହିସାବରେ ଆସିକରି ଏଇଠି ନିଜକୁ ସାମିଲ କରିଥିବା ନିଯୁକ୍ତ ବରିଷ୍ଠ ଆଇନଜୀବୀ ନିରଞ୍ଜନ ବାବୁ, ଆଉ ଅନ୍ୟାନ୍ୟ ସଦସ୍ୟ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦମାନେ, ଆଜିର ଏଇ ଶୁଭ ଅବସରରେ ମୁଁ ଆପଣଙ୍କୁ କିଛି ମନ୍ତବ୍ୟ ଦେବା ଲାଗି ଯାଉଛେ ଯେ ଆଜି ସରକାର ବାହାଦୁର ଆଜିର ଏ ବିପଦଗ୍ରସ୍ତ ସମ୍ମୁଖରେ ମାନେ ମୁହୂର୍ତ୍ତରେ ଯେନ୍ ଗୋଟେ ବିପଦଗ୍ରସ୍ତ ବିଗୁଲ ବଜେଇ ଦେଇଛନ୍, ସମସ୍ତେ ଚମତ୍କାର ଆରୁ ଆଚମିତ ହେଇଯାଇଛୁ। ଆଜି ଇଟା ଗୋଟେ ନୂଆ ଇତିହାସ ନୁହେଁ, ବହୁତ ପୁରୁଣା ଇତିହାସରୁ ଆମେ ରହିଯାଉଛୁ। ଆଜି ଆମେ କେନ୍ସି ଆଡ଼ୁ ଆସିବୁ ତ 10 ବର୍ଷ କି 12 ବର୍ଷ କି 15 ବର୍ଷ ନାଇଁ ରହି, ଏଇଟା ହେଉଛି ଯେତେବେଳେ ରାଜାଡ଼ି ଅମରର ଶାସନ ଚାଲିଥିଲା, ଆଉ ସେତେବେଳେ ରାଜା ବଳରାମ ଦେବ ସମ୍ବଲପୁର ଜିଲ୍ଲାରେ ଶାସନ ଦେଉଥିଲେ, ତ ମାଆ ସମଲେଶ୍ୱରୀଙ୍କୁ ରାଜା ସବୁବେଳେ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ମାଆ ସମଲେଶ୍ୱରୀ ସ୍ୱପ୍ନ ଦେଖନ୍ ଆଉ କହିସନ୍ ଯେ ତୁମେ ରାଜପୁତ୍ର, ତୁମେ ବହୁତ ହିସାବରେ ପୂଜା ଦୟା କରୁଛ, କିନ୍ତୁ ତୁମର ପୂଜାରେ ମୁଇଁ ଆଜିକୁ ସନ୍ତୁଷ୍ଟ ନୁହେଁ, ଏଇଟା ସ୍ୱପ୍ନରେ ମାଆ କହିସନ୍। ତ ରାଜା କହିସନ୍ ମା କାଁ ହେଲା ଯେ ମୁଇଁ ଯେନ୍ତା କରି ପୂଜା ଧୟା ଦେଲେ ନା ପାଇବା, ଆରେ ବାବୁ ତୁଇ ରାଜପୁତ୍ର ଗୋଟେ ଜିନିଷ ଭୁଲ କରିଛୁ, ଆଉ ସେ ଭୁଲଟା କାଣ ରାଜା ପଚାରସନ୍ ଯେତେବେଳେ ମାଆକୁ ସ୍ୱପ୍ନରେ ମା କହିସନ୍ ଯେ ତୁଇ ଜାଣିଛୁ କି ନାଇଁ ପ୍ରତ୍ୟେକ ଦେବୀ ମନ୍ଦିର ମାନକେ ଢୋଲ ନିଶାନ ତାସାର ବଜା ନାଇଁ ବାଜିଲେ ତୁଇ ଯେତେ ଘିଗୁର ଦେଇକରି ପୂଜା କଲେ ବି ମୁଇଁ ସନ୍ତୁଷ୍ଟ ନାଇଁ ହୁଏ ଆର୍ ପୂଜା ଧୟା ନାଇଁ ପାଏ, ତ ମା ତାର ପ୍ରତିକାର ବ୍ୟବସ୍ଥା କର୍ମି, ମୋତେ ରାସ୍ତା ଦିଅ, ତୁଇ ଯେନୁ ବି ବଜନିଆ ପାର୍ଟି ଅଛନ୍ ଖୋଜିକରି ଆନ୍, ଆର୍ ସକାଳ ଆର୍ ସନ୍ ଟାଇମ୍ରେ ଦୁଇ ବଜନିଆ ପାର୍ଟିନ 16 ପ୍ରକାର ଭର୍ଣ୍ଣି ଆର୍ 64 ଭର୍ଣ୍ଣି ଯଦି ନାଇଁ ବଜାବେ ତପ ତକ୍ ମୁଇଁ ପୂଜା ଧୟା ନାଇଁ ପାଏ। ରାଜା ସେଇ ଅନେଶ୍ୱରରେ ଖୋଜି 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 ପାଟନାଗଡ଼ ଅନ୍ତର୍ଗତ ଗୋଟେ ଗାଁଟେ ଅଛେ ଯେନ୍ଟାକି ଥିଲା ଗୁନଘୁଟି ପାଲି, ସେଇ ଗାଁରେ ଆମର୍ ସମ୍ପ୍ରଦାୟର ଲୋକମାନେ ବଜା ଗଜା ବଜେଇକରି ନିଜର ଛୁଆ ପିଲା କୁଟୁମ୍ ପିଲାକେ ପୁଷୁଥିଲେ, ଆର୍ ଇଟା ଥିଲା ତାଙ୍କର ମୁଖ୍ୟ ଜୀବିକା ଆଜ୍ଞା। ତ ରାଜା ସେ ତାକୁ ନିକେ ଯାଇକରି ଯେତେବେଳେ ପରାମର୍ଶ ନେସନ୍ ଆଉ ପଚାରସନ୍, ସେମାନେ କହିସନ୍ ହଁ ଆଜ୍ଞା ଏଇଟା ତ ଆମର ପଇସା 14 ପୁରୁଷର କଥା, ଆର୍ ଆମର ଇଟା ଇ ପଇସା ନାଇଁ କଲେ ଆମର କୁଟୁମ୍ ପିଲା ପୁଷି ନାଇଁ ପାରୁ। ରାଜା କହିସନ୍ ଠିକ୍।